ସାଙ୍ଗ ଭାଙ୍ଗ ସଙ୍ଗୀତ ଓ ପଙ୍ଗତର ଆଡ୍ଡାସ୍ଥଳୀ ହେଉଛି ପୁରୀର ଜାଗା ଆଖଡ଼ା। ଶ୍ରୀମନ୍ଦିର ସହ ଏହା ଓତପ୍ରୋତ ଭାବେ ଜଡ଼ିତ। ନିଜକୁ ଫିଟ୍ ରଖିବା ପାଇଁ ଏଠାରେ କୁସ୍ତି ମଲବିଦ୍ୟା ସହ ଅନ୍ୟାନ୍ୟ ଶାରୀରିକ ବ୍ୟାୟାମ କରିଥାନ୍ତି ଯୁବଗୋଷ୍ଠୀ। ଏହାସହ ଏହିଠାରୁ ହିଁ କୁସ୍ତି ଓ ମଲବିଦ୍ୟା ଶିଖି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଆଣିଛନ୍ତି ପୁରୀର ଭେଣ୍ଡିଆମାନେ। ତେବେ ପ୍ରୋତ୍ସାହନ ଅଭାବରୁ ଜାଗା ଆଖଡ଼ା ପରମ୍ପରା ହଜିଯାଉଥିବା ବେଳେ ଏବେ ଏହାର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ମୁକ୍ତା ଯୋଜନାରେ ଆଖଡ଼ାର ଗୃହ ପୋଖରୀ ବ୍ୟାୟାମଶାଳାର ଉନ୍ନତିକରଣ ଉପରେ ଦିଆଯାଉଛି ବିଶେଷ ଧ୍ୟାନ। ପ୍ରଶାସନର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଆଖଡ଼ାର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ। ବର୍ତ୍ତମାନ ଜେଗା ଆଖଡ଼ା ଯେଉଁ ପ୍ରକାର ପରିତାପ ପଡ଼ିଛି, କେଉଁଠି ପ୍ଲଟିଂ ହେଲାଣି ତ, କେଉଁଠି କଲ୍ୟାଣ ମଣ୍ଡପ ହେଲାଣି ତ, କେଉଁଠି ବଣ ଜଙ୍ଗଲ ବଢ଼ିଲାଣି, କିନ୍ତୁ ଏଇ କଲେକ୍ଟର ମହାଶୟ ଯେ ଆସିଛନ୍ତି, ସେ ଏତେ ସୁନ୍ଦର ଜିନିଷଟା କଲେ ଯେ କୁସ୍ତି ପାଇଁ ଆମେ ଜେଗା ଆଖଡ଼ା ପୁନରୁଦ୍ଧାର କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ଆଗକୁ ଯେ ଜିନିଷ ଯଦି ହେବ, ନିଶ୍ଚିନ୍ତ ପୁରୀରେ ଆମର ପୁରୀ ଲୋକବାସୀ ଯେଉଁ ଅଛନ୍ତି, କୁସ୍ତି ପାଇଁ ଯେଉଁମାନେ ପ୍ରେମୀ ଲୋକ ଅଛନ୍ତି, ନିଶ୍ଚିନ୍ତ ସେ ମେଡ଼ାଲ ନେଇକି ଆଗାମୀ ଦିନ ଆସିବେ। ଦେଖନ୍ତୁ, ଜିଲ୍ଲାପାଳ ଯେଉଁ କୁସ୍ତିଟା ଏବେ କରିଥିଲେ 2623 ଯେଉଁ କରିଥିଲେ, 10 ବର୍ଷ ଭିତରେ ଏତେ ପିଲା କେବେ ନଡ଼ିନଥିଲେ। ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ, ପୁରୀ ସହର ଜେଗା ଆଖଡ଼ା ସଂଘ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏଇ ଟାଇପ୍ର ଯେବେ ବର୍ତ୍ତମାନ କୁସ୍ତି ମଲ୍ଲଯୁଦ୍ଧ ବଞ୍ଚି ରହିବ, ତାହେଲେ ଜେଗା ଆଖଡ଼ାକୁ ଯେଉଁ ମୁକ୍ତା ଯୋଜନାରେ ଜଡ଼ିତ କରିକି ଯେଉଁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଇ ଜେଗା ଆଖଡ଼ା ଉନ୍ନତି ରହିବ। ପୁରୀ ସହରରେ ରହିଛି ପ୍ରାୟ 50ରୁ ଅଧିକ ଜାଗା ଆଖଡ଼ା। ପୂର୍ବ କାଳରେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଥିବା ବେଳେ ଏହାର ସୁରକ୍ଷା ପାଇଁ ଗଢ଼ି ଉଠିଥିଲା ଏହି ଆଖଡ଼ାଶାଳ। ବିଶେଷ କରି ସେବାୟତ ଘରର ଯୁବକମାନେ ଜାଗା ଆଖଡ଼ାରେ ବ୍ୟାୟାମ କରିବା ସହ ମହାପ୍ରଭୁଙ୍କ ବିଭିନ୍ନ ସେବାରେ ଯୋଗ ଦେଇଥାନ୍ତି। ତେବେ ମୁକ୍ତା ଯୋଜନାରେ ଏହି ଆଖଡ଼ାର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଜିଲ୍ଲାପାଳ ସମର୍ଥ ବର୍ମା। ମୁଁ ଲମ୍ବା ସମୟରୁ ଉଦ୍ୟମ କରୁଛି, କାହିଁକିନା ମୋ ପିଲାବେଳ ଜାଗାରେ ହିଁ କଟିଛି। ମୁଁ ଜାଣିଛି ଜାଗା ଆଖଡ଼ାର ସଂସ୍କୃତି କଲଚର କ'ଣ ସେଇଟା, ତ ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କାର୍ଯ୍ୟରେ ଆମେ ସହଯୋଗ କରିବା। ଆଉ ପୂର୍ବ ଅବସ୍ଥା ଜାଗାରେ ଯେମିତି ଥିଲା, 50 ବର୍ଷ ତଳେ ଯେମିତି ଜାଗା ସବୁ ଥିଲା, ସେ ଅବସ୍ଥା ଫେରି ଆସିବ। ଜିମ୍ ମଡର୍ଣ୍ଣାଇଜେସନ୍ ଅର୍ ଏସବୁ ପାଇଁ କ'ଣ ଦରକାର ଅଛି ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ ଆମେ ସେଇ ଲାଇଟ୍ରେ ଗୋଟେ ଏଷ୍ଟିମେଟ୍ ରେଡ଼ି କରିକି ଡିପାର୍ଟମେଣ୍ଟକୁ ପଠାଉଛୁ। ତା ଛଡ଼ା ଯେଉଁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଅର୍ ପୋଖରୀ ଡେଭଲପମେଣ୍ଟ ଆମେ ଅର୍ବାନ୍ ଡିପାର୍ଟମେଣ୍ଟରେ ମୁକ୍ତା ସ୍କିମ୍ରେ ଟେକ୍ଅପ୍ କରିଛୁ, ଅଲରେଡ଼ି 10-15 ଜାଗାରେ କାମ ଚାଲିଛି। ବିଳମ୍ବ ହେଉ ପଛେ ପୁରୀ ଜାଗା ଆଖଡ଼ାର ଉନ୍ନତିକରଣ ପାଇଁ ଧ୍ୟାନ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଏହାର ବାସ୍ତବ ରୂପ କିଭଳି ରହିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।